ଥରେ ରାଜା ଆଉ ମନ୍ତ୍ରୀ ଭଗବାନଙ୍କ ବିଷୟରେ କଥା ହେଉଥିବା ସମୟରେ ମନ୍ତ୍ରୀ କହିଲେ, ନାଇଁ, ଭଗବାନ ଅଛନ୍ତି ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଏ କଥାରେ କିନ୍ତୁ ରାଜା ଏକମତ ନଥିଲେ। ମନ୍ତ୍ରୀକୁ ସେ କହିଥିଲେ, ଯଦି ଭଗବାନ ଅଛନ୍ତି, ତୁମେ ପ୍ରମାଣ କରିପାରିବ? ମନ୍ତ୍ରୀ ହଁ କରିଥିଲେ। ବହୁଦିନ ପରେ ରାଜା ଆଉ ମନ୍ତ୍ରୀ କୌଣସି ସୈନ୍ୟକୁ ନ ନେଇ ପାରିଧିକୁ ବାହାରିଥିଲେ। ରାଜଉଆସରୁ ଘୋଡ଼ା ପାଖକୁ ଆସିବା ବାଟରେ ରାଜା ଝୁଣ୍ଟି ପଡ଼ିଥିଲେ ଆଉ ତାଙ୍କ ଗୋଡ଼ କ୍ଷତ ହୋଇଥିଲା। ମନ୍ତ୍ରୀ ସଙ୍ଗେ ସଙ୍ଗେ କହିଥିଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜାଙ୍କୁ ଏ କଥା ବହୁତ ଦୁଃଖ ଲାଗିଥିଲା। ନିଜର ଦୁଃଖକୁ ସହି ନପାରି ସୈନ୍ୟଗଣଙ୍କ ଦ୍ୱାରା ମନ୍ତ୍ରୀକୁ ବନ୍ଦୀ କରାଇଥିଲେ ଏବଂ ରାଜା ଏକୁଟିଆ ପାରିଧିକୁ ବାହାରିଥିଲେ ଘୋଡ଼ାକୁ ନେଇ। ନିଜ ସାମ୍ରାଜ୍ୟର ବାହାରକୁ ଟିକିଏ ବଡ଼ ଯାଇଛନ୍ତି, ରାଜାଙ୍କୁ ଦସ୍ୟୁମାନେ ବନ୍ଦୀ କରିଦେଲେ ପ୍ରାଣବଳି ଦେବା ପାଇଁ। ପ୍ରାଣବଳି ସ୍ଥାନରେ ରାଜାଙ୍କୁ ପ୍ରାଣବଳି ଦେବାକୁ ଉଦ୍ୟମ କଲାବେଳେ ପୂଜାରୀ କହିଥିଲେ, ଏ ଲୋକ ବଳି ପାଇଁ ଯୋଗ୍ୟ ନୁହେଁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ବଳି ବନ୍ଦ କରି କାରଣ ପଚାରିଥିଲେ। ମନ୍ତ୍ରୀ କହିଥିଲେ, ଆମକୁ ଅକ୍ଷତ ଲୋକ ଦରକାର, କିନ୍ତୁ ଏ ଲୋକର ଗୋଡ଼ ଖଣ୍ଡିଆ ହେଇଛି, ସେଥିପାଇଁ ଏ ଲୋକ ବଳିର ଯୋଗ୍ୟ ନୁହଁ। ତେଣୁ ରାଜାଙ୍କୁ ଛାଡ଼ି ଦିଆଯାଇଥିଲା ଏବଂ ରାଜା ନିଜ ଘୋଡ଼ାକୁ ଧରି ନିଜ ସାମ୍ରାଜ୍ୟକୁ ଫେରି ଆସିଥିଲେ ଏବଂ ପ୍ରତ୍ୟେକ କଥା ମନ୍ତ୍ରୀ ଆଗରେ କହିଥିଲେ। ତଥାପି ରାଜାଙ୍କ ମୁଣ୍ଡରେ ଏ କଥା ପଶିନଥାଏ ଯେ ଭଗବାନ ଯାହା କରନ୍ତି ବାସ୍ତବରେ ପ୍ରାଣୀର ମଙ୍ଗଳ ପାଇଁ ବୋଲି। ରାଜା କହିଲେ, ଠିକ୍ ଅଛି ମନ୍ତ୍ରୀ, ମୋ ଗୋଡ଼ ଖଣ୍ଡିଆ ହେବାରୁ ମୋତେ ସିନା ବଳି ଦେଲେନି, ଛାଡ଼ି ଦେଇଥିଲେ, ହେଲେ ତମକୁ ତ ମୁଁ ଜେଲ୍ ଦଣ୍ଡ ଦେଇଥିଲି, ତମର କ'ଣ ଲାଭ ହେଲା? ମନ୍ତ୍ରୀ କହିଲେ, ମହାରାଜ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ଆପଣ ଆଉ ମୁଁ ମିଶିକି ପାରିଧିକି ଯାଇଥାନ୍ତେ, ଆପଣଙ୍କ ଗୋଡ଼ ଖଣ୍ଡିଆ ହେଇଛି ବୋଲି ସେ ଆପଣଙ୍କୁ ଛାଡ଼ି ଦେଇଥାନ୍ତେ, ମୋତେ ରଖିଥାନ୍ତେ ଆଉ ମୋତେ ବଳି ଦେଇଥାନ୍ତେ। ତେଣୁ ରାଜା ଏ କଥା ସମ୍ପୂର୍ଣ୍ଣ ସହମତିରେ ବୁଝିଥିଲେ ଆଉ ମନ୍ତ୍ରୀକୁ କହିଥିଲେ, ବାସ୍ତବରେ ମନ୍ତ୍ରୀ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି।